ନମସ୍କାର ଦର୍ଶକ ବନ୍ଧୁ, ପିହୁ ଗଡ୍ସ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରୁଛନ୍ତି ମୋର ଫାର୍ମରେ ଗୋଟିଏ ବ୍ଲାକ୍ ବେଙ୍ଗଲ ଛେଳି ଛୁଆ ଦେଉଛି। ଏଇ ଯେଉଁ ଛୁଆ ଦେଉଛି, ଏଇ ଛୁଆଟି ମୁଁ ବୁଦାକୁ କ୍ରସ୍ କରାଇ ନଥିଲି। ଆମର ଏଲ୍ I pointer ସାର ମୋତେ ଏ I କରି ଦେଇଥିଲେ ଏବଂ ସେଇ ଏ ଆଇଟିର ଫଳ ଆଜି ଦୁଇଟି ବୁଦା ଛୁଆ ଜନ୍ମ ଦେଇଛି। ତେଣୁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ଯଦି ଏ I କରିବେ, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ନିଶ୍ଚିତ ଭାବରେ ଭଲ ଛେଳି ଛୁଆ ପାଇପାରିବେ। ଆମ ଅଞ୍ଚଳରେ ଏହା ପ୍ରଥମ ଏବଂ ମୋ ଫାର୍ମରେ ମଧ୍ୟ ଏହା ପ୍ରଥମ। ତେଣୁ ପରୀକ୍ଷାମୂଳକ ଭାବରେ ମୁଁ ଏହି ଛେଳିଟିକୁ କୃତ୍ରିମ ଗର୍ଭଧାରଣ କରାଇଥିଲି। ଯାହା ହଉ, ଫଳସ୍ୱରୂପ ଅତି ସୁନ୍ଦର ଦୁଇଟି ବୋଦା ଛୁଆ ଜନ୍ମ ଦେଇଛନ୍ତି। ମା ମଧ୍ୟ ସୁସ୍ଥ ଅଛି ଏବଂ ଛେଳିଟି ମଧ୍ୟ ସୁସ୍ଥ ରହିଛି। ତେଣୁ ମୁଁ ଭାବୁଛି ଏବେ ଆଉ ବୋଦାର ଏତେଟା ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା, ସେଗୁଡ଼ିକ ଆଉ ହେବ ନାହିଁ। ତେଣୁ ଆମେ କୃତ୍ରିମ ଗର୍ଭଧାରଣ ମଧ୍ୟ କରାଇ ଛେଳିମାନଙ୍କ ଠାରୁ ନିଶ୍ଚିତ ରୂପରେ ଭଲ ଛେଳି ଛୁଆ ଆମେ ପାଇପାରିବା। ଆପଣମାନେ ଦେଖିପାରୁଥିବେ, ଯେଉଁ ଛେଳିଟି ଜନ୍ମ କରିଛି ସେ ଦୁଇଟି ଛେଳି ଛୁଆ ଦେଇଛି ଏବଂ ସେମାନେ ସୁସ୍ଥ ସବଳ ଅଛନ୍ତି। ଆଉ ଏଇ କୃତ୍ରିମ ଗର୍ଭଧାରଣ କଲେ ଆପଣଙ୍କର ଯେଉଁ ପ୍ରକାର ଧାଡ଼ି ଥିବ, ସେଇ ପ୍ରକାର ବିହନ ବା ସେହି ପ୍ରଜାତିର ଛେଳିମାନଙ୍କର ବିହନ ଏ I ମାଧ୍ୟମରେ କଲେ ଆପଣ ସେହି ଜାତିର ଭଲ ବୋଦା ପାଇପାରିବେ। ତେଣୁ ବନ୍ଧୁ, ଆପଣମାନଙ୍କ ଅଞ୍ଚଳରେ ଯଦି ଏ I ହେଇ ହେଉଥିବ, ତାହେଲେ ତୁରନ୍ତ ଏଲ୍ I ସାରଙ୍କ ସହିତ ବା ଭି ଏସ୍ ସାରଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସେ ଏ I କରିଦେବେ ଏବଂ କ'ଣ କ'ଣ ପ୍ରକାର ବ୍ୟବସ୍ଥା କରିବା ପାଇଁ ପଡ଼ିବ, ସେ ଆପଣଙ୍କୁ ଉଚିତ ପରାମର୍ଶ ଦେଇପାରିବେ। ଆମର ଏ I sir ମଧ୍ୟ ମୋ ଘରକୁ ଆସି ଏ I କରିଥିଲେ ଏବଂ ଅତି ସୁନ୍ଦର ଛେଳି ଛୁଆ ଦୁଇଟି ଜନ୍ମ ହେଇଛନ୍ତି। ତେଣୁ ଆପଣମାନଙ୍କୁ ଏହି କଥାଟି କହିବା ପାଇଁ ଏହି ଭିଡ଼ିଓଟି ବନେଇଲି। ଆପଣମାନଙ୍କୁ ଭଲ ଲାଗେ